ଅମାନିଆ ମନ ସିଏ ତ ମୋର ହେବାକୁ ଚାହୁଁନି। ମୋ ହୃଦୟ ସବୁବେଳେ ଖୋଜୁଛି କାହିଁକି ସିଏ ମୋତେ ଘୃଣା କରୁଛି। ମୋ ମନରେ ତା ପ୍ରତି ଭଲ ପାଇବା ଆସୁଛି କାହିଁକି। ଜାଣିଛି ମୁଁ ଆଜି ସେ ଅନ୍ୟ କାହାର, ମୋ ପାଇଁ ସେ ସାଜିଛି ଏବେ ବର। ତଥାପି ଏ ଆଖି ତାକୁ ହିଁ ଖୋଜେ, କେବେ ବୁଝିବ ଏ ହୃଦୟ ନିଜେ। ସେ ତ ମୋର କଥା ଜମା ବୁଝୁନି, ମୋ ପ୍ରେମର ମୂଲ୍ୟ କିଛି ଜାଣୁନି। ତଥାପି ମୁଁ ତା ବାଟକୁ ଚାହିଁ ବସିଛି, କେବେ ମୋ ମନର କଷ୍ଟ ବୁଝିବ। ସେ ତ ମୋ କଥା ଜମା ବୁଝୁନି, ମୋ ପ୍ରେମ ମୂଲ୍ୟ କିଛି ଜାଣୁନି। ତଥାପି ମୁଁ ତା ବାଟକୁ ଚାହିଁଛି, ତା ଖୁସି ପାଇଁ ମୁଁ ସବୁ ସହିଯାଉଛି। କେବେ ସେ ମନର କଷ୍ଟ ବୁଝିବ। ମୋ ଦୁନିଆ ତ ତା ବିନା ନଷ୍ଟ ଯିବ। ସତ ନିଜରେ କେମିତି ଭଲ ରଖେ, ଜାଣି ଶୁଣି ତାକୁ ମୁଁ ତାକୁ ପ୍ରେମ ପାଇଁ। ଶ୍ରୀକୃଷ୍ଣ କହନ୍ତି ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ଯିଏ ତୁମକୁ ସାହସ ଦେଉଛି ତାକୁ କେବେ ଭୁଲନ୍ତୁ ନାହିଁ। ଯିଏ ତୁମକୁ ଭଲ ପାଉଛି ତାହାକୁ କେବେ ଘୃଣା କରନ୍ତୁ ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି ତାହାକୁ କେବେ ଧୋକା ଦେବ ନାହିଁ। ଏ ଦର୍ଶକ ବନ୍ଧୁ ଭାଇମାନେ ଏ କଥା ମନେ ରଖନ୍ତୁ ସବୁଦିନ ପାଇଁ। ଏମିତି ସବୁ ଭାଗ୍ୟରେ ଲୋକ ମିଳନ୍ତି। ତୁମକୁ ପାଇବାର ଭାଗ୍ୟ ତ ମୋର ନାହିଁ, ବାସ୍ ଭଗବାନଙ୍କୁ ଡାକେ ତୁମ ଚାହୁଁଥିବା ମଣିଷ ତୁମକୁ ମିଳିଯାଉ। ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖି ଦିଅନ୍ତୁ ଜୟ ଜଗନ୍ନାଥ।